କି ଯେତେବେଳେ ଗୋଟେ ୱାଶ ମେସିନ୍ ରେ ଥିବ କେତେ ଜଣଙ୍କର କାନ୍ଥରେ ହୋଲ୍ ଥିବ ତ କାନ୍ଥରେ ହୋଲ୍ ଥିଲେ ଏ ୱାଶ ମେସିନ୍ର ଏ ହୋଲ୍ ଗୁଡା ଦରକାର ପଡ଼ୁନଥାଏ ସୋ ସଦାବେଳେ ଭାବିଥାଉ କି ବିନା ହୋଲ୍ର ମେସିନ୍ ମିଳିବ କି ବିନା ହୋଲ୍ର ମେସିନ୍ ମିଳିବ କି ଆଉ ଆଜିକାଲି କମ୍ପାନୀ ବ୍ରେକେଜ୍ ବେଶୀ ହେଉଛି କହିକି ସବୁଥିରେ ହୋଲ୍ ଦେଇକି ଦେଇଦେଇଥାଉ ତ ଯୋଉ କଷ୍ଟମର୍ ଖୋଜନ୍ତି କିମ୍ବା ଆମେ ନିଜେ ଖୋଜିଥାଉ ବେଳେବେଳେ ବିନା ହୋଲ୍ର ମେସିନ୍ ସିଏ ତ ଆସିବନି ତ ତା ପାଇଁ ଗୋଟେ ସଲ୍ୟୁସନ୍ ଆସିଯାଇଛି ଏଇଟା ସିପି କ୍ୟାପ୍ ଏ ସିପି କ୍ୟାପ୍ଟା ଏ ମେସିନ୍ରେ ଲାଗିଯିବ ଏ ଟାଇପ୍ର ଦେଖୁଛି ଏଇଟା କେମିତି ଖୋଲିଦେବେ ଖୋଲିକି ସିମ୍ପଲ ସୁନ୍ଦରକୁ ସୁନ୍ଦର ବି ଲାଗିବ କାମଟା ବି ହେଇଯିବ ସିପି କ୍ୟାପ୍ଟା ଏବେ ମିଳୁଛି ଆଜିକାଲି ଯୋଉଟା ଆପଣ ଯୋଉଠି ବି ବେସିନ୍ ଲାଗିଛି କିନ୍ତୁ ଭୁଲ ସେ ଆମେ କାନ୍ଥରେ ହୋଲ୍ ଦେଇଦେଇଥିବା ତ ସେ ହୋଲ୍ଟାକୁ ବନ୍ଦ କରିବା ପାଇଁ ଏ ଟାଇପ୍ର ସିପି କ୍ୟାପ୍ ମିଳୁଛି ଥ୍ୟାଙ୍କ ୟୁ।